ନମସ୍କାର ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ରାଉରକେଲା ସମ୍ବାଦ ମୁଖ୍ୟ ସମ୍ବାଦରେ ସେଲ୍ ଆର୍ଏସ୍ପିର ହଟ୍ଷ୍ଟ୍ରିପ୍ ମିଲ୍ ଦୁଇ ସ୍ଥିତ ରୋଲ ସପ୍ ଦ୍ୱାରା ଦଶ ହଜାର ରୋଲ ସଫଳତାର ସହିତ ଗ୍ରାଇଣ୍ଡ ପୂର୍ବକ ମହତ୍ତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଅତିକ୍ରମ ଏମ୍ଏସ୍ଏମ୍ଇ ଡିଏଫ୍ଓ ଏମ୍ଏସ୍ଏମ୍ଇ ମନ୍ତ୍ରଣାଳୟ ଭାରତ ସରକାର ଓ ରାଉରକେଲା ଇସ୍ପାତ କାରଖାନା ଦ୍ୱାରା ମିଳିତ ରୂପେ ଆୟୋଜିତ ଭେଣ୍ଡର ବିକାଶ କାର୍ଯ୍ୟକ୍ରମ ଓ ପ୍ରଦର୍ଶନୀ ଉଦ୍ଯାପିତ ଏବଂ ସ୍ୱାଧୀନତାର ଅମୃତ ମହୋତ୍ସବ ଶୃଙ୍ଖଳରେ ଆମର ଆଜିର ବ୍ୟକ୍ତିତ୍ୱ କବି ଶ୍ରୀ ରାଧାମୋହନ ଗଡ଼ନାୟକ ସେଲ୍ ରାଉରକେଲା ଇସ୍ପାତ କାରଖାନାର ହଟ୍ଷ୍ଟ୍ରିପ୍ ମିଲ୍ ଦୁଇକୁ ସେବା ଯୋଗାଇ ଦେଉଥିବା ଅତ୍ୟାଧୁନିକ ରୋଲ୍ସଅପ୍ ଦୁଇହଜାର ଉଣେଇଶରୁ କାର୍ଯ୍ୟକ୍ଷମ ହେବା ପରଠାରୁ ଅଦ୍ୟାବଧି ଦଶହଜାର ରୋଲ ସଫଳତାର ସହିତ ଗ୍ରାଇଣ୍ଡ ପୂର୍ବକ ଫେବୃଆରୀ ଉଣେଇଶ ତାରିଖରେ ଏକ ମହତ୍ତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଅତିକ୍ରମ କରିଛି এই সফলতা পাই সামূহিক অভিনন্দন জনাইব ফেব্রুয়ারী কোটিয়ে তিখে আর্ এসপি রারপ্রাপ্তক শ্রী অতনু ভৌমিক রোলসঅ বিভাগ পরিদর্শন করে তাহলে কাজ বিভাগের নির্বাহী নির্দেশক শ্রী এসআর সূর্যবংশী প্রকল্প বিভাগের নির্বাহী নির্দেশক শ্রী পিকে সাহু সামগ্রী পরিচালনা বিভাগের নির্বাহী নির্দেশক শ্রী সোমনাথ ত্রিপাঠী এবং খনি বিভাগের সিজিএম ইনচার্জ শ্রী পিকে রথ যোগদ ଏହି ଅବସରରେ କାରଖାନାର ବହୁ ମୁଖ୍ୟ ମହାପ୍ରବନ୍ଧକ ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ତଥା ବହୁ ସଂଖ୍ୟକ କର୍ମଚାରୀ ଉପସ୍ଥିତ ଥିଲେ ଏହି ଉତ୍ସବ ପାଳନ ଉପଲକ୍ଷେ ଶ୍ରୀ ଭୌମିକ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଏକ କେକ୍ କାଟିଥିଲେ ଶ୍ରୀ ଭୌମିକ୍ ରୋଲସଅପ୍ ଏବଂ ଏଚ୍ଏସ୍ଏମ୍ ଦୁଇ ତଥା ସମସ୍ତ ସମ୍ପୃକ୍ତ ଏଜେନ୍ସିମାନଙ୍କୁ ଏହି ମାଇଲଖୁଣ୍ଟ ଅତିକ୍ରମ ପାଇଁ ଅଭିନନ୍ଦନ ଜଣାଇଥିଲେ ମିଲ୍ଗୁଡ଼ିକ ଆକାଂକ୍ଷିତ ବୈଷୟିକ ଅର୍ଥନୈତିକ ପରିମାପକତା ହାସଲ କରିବାରେ ରୋଲସଅପ୍ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବା ସଙ୍ଗେ ସଙ୍ଗେ ଉଭୟ ଉତ୍ପାଦନ ପରିମାଣ ଏବଂ ଗୁଣବତ୍ତା ହାସଲ କ୍ଷେତ୍ରରେ ସେମାନଙ୍କ ଲକ୍ଷ୍ୟ ହାସଲ କରିବା ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ ବୋଲି ସେ ଉଲ୍ଲେଖ କରିଥିଲେ ରୋଲସଅପ୍ ଏବଂ ଏଚ୍ଏସ୍ଏମ୍ ଦୁଇ ବିଭାଗର ସମ୍ମିଳିତ ପ୍ରୟାସ ଆଗାମୀ ଦିନରେ ଉଲ୍ଲେଖନୀୟ ଫଳାଫଳ ଆଣିଦେବ ବୋଲି ସେ ଆତ୍ମବିଶ୍ୱାସ ପ୍ରକଟ କରିଥିଲେ ଶ୍ରୀ ସୂର୍ଯ୍ୟବଂଶୀ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ରୋଲସପ୍ର ଉତ୍ତମ ପ୍ରଦର୍ଶନ ମିଲ୍ଗୁଡ଼ିକର ଉନ୍ନତ ପ୍ରଦର୍ଶନ ପାଇଁ ଅନୁକୂଳ ଅଟେ ଏହି ସଫଳତା ପାଇଁ ଶ୍ରୀ ପିକେ ସାହୁ ସାମୁହିକଙ୍କୁ ଅଭିନନ୍ଦନ ଜଣାଇଥିଲେ ଏବଂ ଏହି ସଫଳତାର ଧାରା ଅନ୍ୟ ୟୁନିଟ୍କୁ ସମ୍ପ୍ରସାରିତ ହେଉ ବୋଲି କାମନା କରିଥିଲେ श्री पिके रथ त्या अभिभाषण रे एही सफलता पई खुशी व्यक्त हसलप एवं कंचामल कंच उत्तोळन आरंभ करी सर्वोच्च मानर उत्पाद प्रस्तुती पर्यंत विभिन्न कार्यधारा रे सामूहिकक उद्यमर उच्च प्रशंसा रोल्स ऑफ विभागर जीएम इंचार्ज श्री केके पांडे कार्यक्रम संजोजना करते ସୂଚନାଯୋଗ୍ୟ ଯେ ଏଚ୍ଆର୍ କଏଲ୍ର ଉତ୍ପାଦନ ପ୍ରକ୍ରିୟାରେ ରୋଲ୍ ମେସିନିଂ ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ବାର୍ଷିକ ତିନି ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଅତ୍ୟାଧୁନିକ ହଟ୍ଷ୍ଟ୍ରିମ୍ ମିଲ୍ ଦୁଇ ସ୍ଥିତ ରୋଲ୍ସପ୍ରେ ସଠିକ୍ ଏବଂ ତ୍ରୁଟି ଶୂନ୍ୟ ସୁଦକ୍ଷ ରୋଲ୍ ଯୋଗାଇ ଦେବା ପାଇଁ ଏଚ୍ଏସ୍ଏମ୍ ଦୁଇ ଲେଭଲ୍ ଦୁଇ ସିଷ୍ଟମ୍ ସହିତ ରୋଲ୍ ଡାଟା ଇଣ୍ଟିଗ୍ରେସନ୍ ସଂଯୁକ୍ତ ଥିବା ସମ୍ପୃକ୍ତ ସ୍ୱୟଂଚାଳିତ ସିଏନ୍ସି ରୋଲ୍ ଗ୍ରାଇଣ୍ଡର୍ ଓ ନିଆଫ୍ ଗ୍ରାଇଣ୍ଡର୍ ଯନ୍ତ୍ରୋପକରଣ ଉପଲବ୍ଧ ରହିଛି রোলস অফ জিএম ইনচার্জ শ্রী কে কে পাণ্ডে নেতৃত্বের রোলস অফ বিভাগীয় সামুদায়িক নিরচ্ছিন্ন প্রয়াস মাধ্যমরে বিভাগ দুই হাজার তেইশ ও ফেব্রুয়ারি মাছের জাতীয় বেঞ্চমার্ক সমকক্ষ হারাহারি আপেক্ষিক রোল উপযোগ হাসল করি সক্ষম হয়েছে এমএসএমইডিএফও এমএসএম ই ভারত সরকার ও ররকেলা ইস্পাত কারখানা দ্বারা মিলিত রূপে আয়োজিত দুইদিনিয়া ভেন্ডর বিকাশ কার্যক্রম ও প্রদর্শনী রাউরকেলা সিভিক সেটর ঠিক ফেব্রুয়ারি সতেরো তারিখে উদযাপিত হয়ে যাই কার্যক্রমের বৈষয়িক অধিবেশন বিভিন্ন প্রতিনিধি এবং সরকারি পদাধিকারী মানে কেন্দ্রীয় ও রাজ্য রাষ্ট্রায়ত উদ্যোগ ব্যবসায় সুযোগ এবং বিভিন্ন সহায়তা যোজনা উপস্থাপনা প্রস্তুত করে ସେମାନଙ୍କ ଦ୍ୱାରା ବିଭିନ୍ନ ଉତ୍ପାଦ ବ୍ୟବହୃତ ଯନ୍ତ୍ରୋପକରଣ ଉତ୍ପାଦନ ସାମର୍ଥ୍ୟ ଏବଂ ବ୍ୟବସାୟିକ ସୁଯୋଗ ସନ୍ଧାନ ଓ କ୍ଷମତା ସମ୍ବନ୍ଧୀୟ ସୂଚନା ପ୍ରଦାନ କରାଯାଇଥିଲା ଭାରତ ସରକାରଙ୍କ ଦ୍ୱାରା ଏମ୍ଏସ୍ଏମ୍ଇଙ୍କ ପାଇଁ ଜିଇଏମ୍ ପଞ୍ଜିକରଣ ପ୍ରକ୍ରିୟା ଓ ସହାୟତା ବିଷୟରେ ଏକ ପୃଥକ ଅଧିବେଶନ ଅନୁଷ୍ଠିତ ହୋଇଥିଲା ଏହାର ବିଭିନ୍ନ ଅଧିବେଶନ ବିଶେଷଜ୍ଞ ସମୂହ ଯଥା ଆର୍ଏସ୍ପିରୁ ଆର୍ଏମ୍ଏଚ୍ପିର ସିଜିଏମ୍ ଶ୍ରୀ ଏସ୍ଏସ୍ ରାଇଚୌଧୁରୀ এম এম বিভাগৰ ডিজিম শ্ৰী অসীম অপূৰ্ব নালকো অনুগু মেটেৰিয়াল বিভাগৰ ডিজিম শ্ৰী শ্ৰী ইউ আৰশ্ৰ এম চি এলৰ মুখ্য প্ৰবন্ধক শ্ৰী ৰাজেশ ৰাউত এচ এল কোৰাপুটৰ পৰচেজ বিভাগৰ চি এম সুশ্ৰী বনিটা পাত্ৰ পাৱাৰ গ্ৰীডৰ ডিজি শ্ৰী পিণ্টু চুবুদ্ধি মেকন লিমিটেড ৰাঞ্চি ৰ এছ জি এম কণ্ট্ৰাক শ্ৰী এছ মণ্ডল এন এছ পি চি এল ৰাউৰকেলাৰ চি এম এম আ ইঞ্জিনিয়ৰ শ্ৰী কিৰণ মুণ্ডা পাৰাদ্বীপ ৰিফাইনাৰী প্ৰজেক্ট আই অি এলৰ ডিজিএম শ্ৰী জি দ্বিবেদী এম এছম ডি এফ কটক ভাৰত চৰকাৰৰ যুগ্ম নিৰ্দেশক শ্ৰী পিকে গুপ্ত জি ইম ফেচিলিটেটৰ শ্ৰীসুধাংশু প্ৰধান এন এছ চি ৰাউৰকে এছ বি এম শ্ৰী বিনোদ কুমাৰ এই অধিৱেশনগুড়িকেৰে তথ্য প্ৰদান কৰিলে ଏହି ଅବସରରେ ବିକ୍ରେତାମାନଙ୍କ ଦ୍ୱାରା ପନ୍ଦରଟି ଷ୍ଟଲ୍ରେ ସେମାନଙ୍କ ସାମଗ୍ରୀ ଓ ଉପକରଣ ତଥା ସେବା ପ୍ରଦର୍ଶିତ ହୋଇଥିଲା ଆର୍ଏସ୍ପି ସାମଗ୍ରୀ ପରିଚାଳନା ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ସୋମନାଥ ତ୍ରିପାଠୀ ଷୋହଳ ତାରିଖରେ ଏହାର ଉଦ୍ଘାଟନ କରିଥିଲେ ଏହି ଅବସରରେ ଆର୍ଆଇସିର ଜିଏମ୍ ଶ୍ରୀ ଏନ୍ ପି ସି ବେହେରା ଏନ୍ଏସ୍ଆଇସି ରାଉରକେଲାର ଏସ୍ ବି ଏମ୍ ଶ୍ରୀ ବିନୋଦ କୁମାର ଏମ୍ଏସ୍ଏମ୍ଇ ଡିଏଫ୍ଓ କଟକର ସହକାରୀ ନିର୍ଦ୍ଦେଶକ ଡକ୍ଟର ଏସ୍କେ ନାୟକ ଏମ୍ଏସ୍ଏମ୍ଇର ଡିଏଫ୍ଓ ଓ କଟକର ଯୁଗ୍ମ ନିର୍ଦ୍ଦେଶକ ଶ୍ରୀ ପିକେ ଗୁପ୍ତା ଏମ୍ଏସ୍ଏମ୍ଇ ଡିଏଫ୍ଓ ଓ ରାଉରକେଲା ଶାଖା ସହକାରୀ ନିର୍ଦ୍ଦେଶକ ଶ୍ରୀ ଏସ୍କେ ପତି ମଞ୍ଚାସୀନ ଥିଲେ ସୂଚନାଯୋଗ୍ୟ ଯେ କେନ୍ଦ୍ରୀୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ବେସରକାରୀ ଶିଳ୍ପ ସରକାରୀ ବିଭାଗ ପ୍ରୋତ୍ସାହନ ଏଜେନ୍ସି ଏବଂ ଏମ୍ଏସ୍ଏମ୍ଇଙ୍କୁ ପାରସ୍ପରିକ ହିତ ସାଧନ ନିମନ୍ତେ ବ୍ୟବସାୟିକ ସୂତ୍ରରେ ବାନ୍ଧିବା ଉତ୍ପାଦନ ପ୍ରଦର୍ଶନ ଓ ଭାବ ଆଦାନ ପ୍ରଦାନ ଦ୍ୱାରା ପରସ୍ପରର ଦକ୍ଷତା ଓ ବୈଷୟିକ ସାମର୍ଥ୍ୟ ବିଷୟରେ ବୁଝାମଣା ଇତ୍ୟାଦି ପାଇଁ ଉଭୟଙ୍କୁ ଏକ ସାଧାରଣ ମଞ୍ଚରେ କ୍ରେତା ଏବଂ ବିକ୍ରେତା ଭାବରେ ଏକତ୍ରିତ କରିବା ତଥା ପାରସ୍ପରିକ ସମ୍ପର୍କକୁ ସୁଗମ କରିବା ଏହି କାର୍ଯ୍ୟକ୍ରମ ଆୟୋଜନର ଉଦ୍ଦେଶ୍ୟ ରହିଛି ସ୍ୱାଧୀନତାର ଅମୃତ ମହୋତ୍ସବ ପର୍ବ ପାଳନର ଅଂଶ ଭାବରେ ସେଲ୍ ରାଉରକେଲା ଇସ୍ପାତ କାରଖାନା ଓଡ଼ିଶାର ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କ ଉପରେ ଅନେକ ଗୁଡ଼ିଏ ଖବର ଉପସ୍ଥାପନ କରୁଛି ଆମର ଆଜିର ବ୍ୟକ୍ତିତ୍ୱ ହେଉଛନ୍ତି ରାଧାମୋହନ ଗଡ଼ନାୟକ ଉଣେଇଶହ ଏଗାର ଅଗଷ୍ଟ ପଚିଶ ତାରିଖରେ ଅନୁଗୁଳ ସହର ନିକଟସ୍ଥ କଲଣ୍ଡାପାଲ ଗାଁରେ ଜନ୍ମଗ୍ରହଣ କରିଥିବା ରାଧାମୋହନ ଗଡ଼ନାୟକ ଓଡ଼ିଶାର ଜଣେ ପ୍ରତିଷ୍ଠିତ କବି ତଥା ସ୍ୱାଧୀନତା ସଂଗ୍ରାମୀ ଅଟନ୍ତି ସେ ଉଣେଇଶହ ଚଉତିରିଶ ମସିହାରେ ଗାନ୍ଧିଜୀଙ୍କ ନେତୃତ୍ୱରେ ସତ୍ୟାଗ୍ରହ ଆନ୍ଦୋଳନରେ ଯୋଗ ଦେଇଥିଲେ ମାଟିର କବି ଭାବରେ ଜଣାଶୁଣା ତାଙ୍କର ଲୋକପ୍ରିୟ କବିତା ସଂକଳନଗୁଡ଼ିକ ମଧ୍ୟରେ ଉତ୍କଳିକା ସ୍ମରଣିକା ପଶୁପକ୍ଷୀର କାବ୍ୟ ଏବଂ ଶାମୁକାର ସ୍ୱପ୍ନ ଅନ୍ତର୍ଭୁକ୍ତ ଅଟେ ରାଧାମୋହନ ଗଟ୍ନାୟକ ତାଙ୍କ ପୁସ୍ତକ ସୂର୍ଯ୍ୟ ଓ ଅନ୍ଧକାର ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ସେ ତିନିବର୍ଷ ଓଡ଼ିଶା ସାହିତ୍ୟ ଏକାଡେମୀର ଉପସଭାପତି ଥିଲେ ଏବଂ ଉଣେଇଶହ ନବେ ମସିହାରେ ସମ୍ମାନଜନକ ପଦ୍ମଶ୍ରୀ ସମ୍ମାନ ଏବଂ ଉଣେଇଶହ ତେୟାନବେରେ ପ୍ରଥମ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ ଲାଭ କରିଥିଲେ ଏହି ବିଶିଷ୍ଟ କବି ଦୁଇହଜାର ମସିହା ଫେବୃୟାରୀ ଏକୋଇଶ ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଏଥିସହିତ ଆଜିର ରାଉରକେଲା ସମ୍ବାଦ ଏଇଠି ରଖୁଛୁ ନମସ୍କାର